ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି କାହାଣୀ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଶିଶୁ ପ୍ରଭାତ ଶ୍ରେଣୀର କାହାଣୀ ମାଙ୍କଡ଼ ଓ ବଢ଼େଇ ବିଷୟରେ ଜାଣିବା। କାହାଣୀଟିକୁ ବାରମ୍ବାର ନିଜେ ଶୁଣିବା ଏବଂ ଶିଶୁମାନଙ୍କୁ ଶୁଣାଇବା। ତେବେ ଆସନ୍ତୁ ଶୁଣିବା କାହାଣୀ ମାଙ୍କଡ଼ ଓ ବଢ଼େଇ। ଗୋଟିଏ ଗାଁରେ ଜଣେ ଧନୀ ଲୋକ ଥିଲେ। ତାଙ୍କ ଫଳ ବଗିଚାରେ ଆମ୍ବ, ପିଜୁଳି, ଲେମ୍ବୁ, କମଳା ଏମିତି ଅନେକ ପ୍ରକାରର ଫଳ ଗଛ ଥିଲା। ଫଳ ବଗିଚା ପାଖରେ ଗୋଟିଏ ବଡ଼ ପଡ଼ିଆ ଥିଲା। ଧନୀ ଲୋକ ଜଣକ ସେହି ପଡ଼ିଆରେ ମନ୍ଦିରଟିଏ ତୋଳାଇବାକୁ ଠିକ୍ କଲେ। ମିସ୍ତ୍ରୀ, ବଢ଼େଇ, କମାର ସମସ୍ତେ ଆସି ମନ୍ଦିର କାମରେ ଲାଗିଲେ। ମିସ୍ତ୍ରୀମାନେ ଇଟା କାମ, ବଢ଼େଇମାନେ କାଠ କାମ ଓ କମାରମାନେ ଲୁହା କାମ କଲେ। ସମସ୍ତେ ଦିନରାତି କାମ କରି ସୁନ୍ଦର ମନ୍ଦିରଟିଏ ଗଢ଼ିବା ପାଇଁ ଲାଗି ପଡ଼ିଲେ। ବଢ଼େଇମାନେ କରତରେ ବଡ଼ କାଠଟିଏ ଚିରୁଥାନ୍ତି। ସନ୍ଧ୍ୟା ହୋଇଗଲା। ସେମାନେ ଅଧା ଚିରା କାଠରେ କିଳାଟିଏ ଦେଇ ଘରକୁ ଚାଲିଗଲେ। କିଛି ସମୟ ପରେ ପଲେ ମାଙ୍କଡ଼ ବଗିଚା ଭିତରକୁ ଆସିଲେ। ସେମାନେ ମନ ଇଚ୍ଛା ଆମ୍ବ, ପିଜୁଳି ଖାଇଲେ। ସେମାନଙ୍କ ଭିତରେ ଗୋଟିଏ ଦୁଷ୍ଟ ମାଙ୍କଡ଼ ଥିଲା। ସେ ପେଟ ଭରି ଫଳ ଖାଇଲା। ହାତରେ ପାଇଲା ଛିଣ୍ଡାଇ ଫିଙ୍ଗା ଫୋପଡ଼ା କଲା। ଶେଷରେ ଯାଇ ଅଧା ଚିରା କାଠଗଣ୍ଡି ଉପରେ ବସିଲା। ସେ କହିଲା, "ଦେଖ, ମୁଁ ରାଜା ହୋଇ ସିଂହାସନ ଉପରେ ବସିଛି।" ବୁଢ଼ା ମାଙ୍କଡ଼ଟିଏ ତାକୁ ଗାଳି ଦେଇ କହିଲା, "ଅଧା ଚିରା କାଠଗଣ୍ଡି ଉପରେ ବସ ନାହିଁ, ଲାଙ୍ଗୁଡ଼ ଚିପି ହୋଇଯିବ।" ଦୁଷ୍ଟ ମାଙ୍କଡ଼ଟି କାହା କଥା ନ ଶୁଣି କାଠଗଣ୍ଡି ଉପରେ ନାଚକୁଦ କଲା। ସେ କାଠଗଣ୍ଡି ମଝିରେ କିଳାକୁ ଦେଖି କହିଲା, "ରାଜାଙ୍କ ସିଂହାସନରେ କିଳାଟା ଲାଗି ଅସୁନ୍ଦର ଦେଖାଯାଉଛି।" ଏତିକି କହି କିଳାଟିକୁ ଟାଣି ଓଟାରି ବାହାର କରିଦେଲା। ତାର ଲମ୍ବା ଲାଙ୍ଗୁଡ଼ଟି କାଠ ଫାଙ୍କରେ ରହିଥିଲା। କିଳାଟି ବାହାରି ଯିବାରୁ ଚିପି ହୋଇଗଲା। ତାକୁ ବହୁତ କଷ୍ଟ ହେଲା। ସେ ଲାଙ୍ଗୁଡ଼କୁ ଅନେକ ଟଣାଟଣି କଲା, ହେଲେ ଲାଙ୍ଗୁଡ଼ ବାହାରିଲା ନାହିଁ। ଶୁଣିଲ ତ ପିଲାମାନେ, ନିଜ ଦୁଷ୍ଟାମି ଯୋଗୁଁ ମାଙ୍କଡ଼ଟି ବହୁତ କଷ୍ଟ ପାଇଲା। ଏବେ କିଛି କିଛି ଛୋଟ ପ୍ରଶ୍ନ ଆମେ ଶିଶୁଙ୍କୁ ପଚାରିବା ଏବଂ ଶିଶୁମାନେ ଯେପରି ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବେ, ସେଥିପ୍ରତି ଧ୍ୟାନ ଦେବା।